କେନ୍ଦ୍ରାପଡ଼ାର ମହିପାଳଠାରେ ନବନିର୍ମାଣାଧୀନ ପୋଲ ଭୁଷୁଡ଼ିବା ଘଟଣାରେ ଚତୁର୍ଥ ଦିନରେ ଆରମ୍ଭ ହୋଇଛି ଉଚ୍ଚସ୍ତରୀୟ ତଦନ୍ତ। ଗତ 15 ତାରିଖ ବୁଧବାର ଦିନ ପୂର୍ବାହ୍ନରେ ଗୋବରୀ ନଦୀ ଉପରେ ଚଟିପୋଲଠାରୁ କାଳୀମନ୍ଦିର ପୋଲ ପର୍ଯ୍ୟନ୍ତ ଦ୍ୱିତୀୟ ବାଇପାସ୍ କାମ ଚାଲୁଥିବା ବେଳେ ମହିପାଳ 21 ନମ୍ବର ୱାର୍ଡଠାରେ ଏହି 36 ମିଟର ଦୀର୍ଘ ଗ୍ରାଇଡରଟି ପୋଲର ବେଶ୍ ଉପରୁ ଭୁଷୁଡ଼ି ପଡ଼ିଥିଲା। ବିଜେପି ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା ଏବଂ ଜିଲ୍ଲା ସଭାପତି ଗୁରୁବାର ଦିନ ଘଟଣାସ୍ଥଳରେ ପରିଦର୍ଶନ କରି ରାଜ୍ୟରେ 5G ଭୁଷୁଡ଼ି ପଡ଼ିଥିବା ନେଇ ଅଭିଯୋଗ କରି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ କଡ଼ା ନିନ୍ଦା କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ସେହିପରି ଗତକାଲି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ଗଣେଶ୍ୱର ବେହେରା ଘଟଣାସ୍ଥଳକୁ ଯାଇ ଏହାର ସର୍ଜମିନ୍ ତଦନ୍ତ ପାଇଁ ଦାବି କରିବା ପରେ ବିଧାନସଭାରେ ଜୟପୁର ବିଧାୟକ ତଥା କଂଗ୍ରେସ ଦଳର ନେତା ତାରାପ୍ରସାଦ ବାହିନୀପତି ପୋଲଗାର୍ଡର ଭୁଷୁଡ଼ିବା ନେଇ ସରକାରଙ୍କୁ ଘେରିବା ପରେ ମଧ୍ୟାହ୍ନରେ ଏକ 3 ଜଣିଆ ଟିମ୍ କେନ୍ଦ୍ରାପଡ଼ା ଗସ୍ତରେ ଆସି ତଦନ୍ତ କରି ଫେରିଛନ୍ତି। ଏହି ତଦନ୍ତ ସମୟରେ ଏଆର୍ଏସ୍ଏସ୍ କମ୍ପାନୀ ଭାଙ୍ଗି ପଡ଼ିଥିବା ଗାର୍ଡରର ପ୍ରାୟ 10 ମିଟର ଅଂଶକୁ ବିଭାଗୀୟ ଅନୁମତି ବିନା ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ ତଦନ୍ତକାରୀ ଅଧିକାରୀ। ସେହିପରି ଗାର୍ଡରର ବିଭିନ୍ନ ଅଂଶକୁ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ପଲିଥିନ୍ରେ ପ୍ୟାକିଂ କରି ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଗାର୍ଡର ସ୍ଥାନାନ୍ତରଣ ସମୟରେ ଏଭଳି ଘଟଣା ଘଟିଥିବା ବିଭାଗୀୟ ଅଧିକାରୀ କହିଥିଲେ ହେଁ ବାସ୍ତବିକ ପୋଲର ବେସ୍ ଉପରେ ଗାର୍ଡର ରଖାଯିବାର 14 ଘଣ୍ଟା ପରେ ଏଭଳି ଘଟଣା ଘଟିଥିବା ପ୍ରଥମ ଦିନରୁ ହିଁ ଅଭିଯୋଗ ହୋଇଆସୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କମ୍ପାନୀ କର୍ତ୍ତୃପକ୍ଷ ନା ପୂର୍ତ୍ତ ବିଭାଗ କିଏ ଅଧିକାରୀମାନଙ୍କୁ ଏହି ମିଥ୍ୟା ସୂଚନା ଦେଇଛି ଓ ଏଥିରେ ସନ୍ଦେହ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ତଦନ୍ତକାରୀ ଟିମ୍ର ମୁଖ୍ୟ ଏ ନେଇ କ'ଣ କହୁଛନ୍ତି ଶୁଣନ୍ତୁ। ଗାର୍ଡରଟା ଡ୍ୟୁରିଂ ଇରେକ୍ସନ୍ ଯେଉଁ ଫଲିଂ ଡାଉନ୍ ହେଇଛି, ଫଲିଂ ଡାଉନ୍ ହେବାର କ'ଣ ରିଜିନ୍ ହେଇଥାଇପାରେ, ଫଲିଂ ଡାଉନ୍ ହେଲା ପରେ ଗାର୍ଡରର କ'ଣ ଷ୍ଟେଜ୍ ମାନେ କ୍ରାକ୍ ହେଇଛି, ପ୍ଲସ୍ ଅନ୍ୟ 5ଟା ବ୍ରିଜ୍ର ଯେଉଁଟା ଗାର୍ଡର ହିଟ୍ କରିଥାଇପାରେ ତା'ର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଦେଖିବାକୁ ଆସିଥିଲୁ। ତ ଗାର୍ଡରଟାର ଇରେକ୍ସନ୍ ସମୟରେ ଅନଫର୍ଚୁନେଟ୍ ଏଇଟା କୋଲାପ୍ସ କରିଛି, ତ କୋଲାପ୍ସର ରିଜିନ୍ ଗୁଡ଼ା ଆମେ ଏବେ ଏକ୍ଜାମିନ୍ କରୁଛୁ, ଇନଭେଷ୍ଟିଗେଟ୍ କରୁଛୁ, ପ୍ଲସ୍ ସାମ୍ପଲିଂ କେତେ ଗୁଡ଼େ ଜାଗାରେ କରିଛୁ ତା'ର କ୍ୱାଲିଟି ଆଣ୍ଡ ଅଦର୍ ଆସ୍ପେକ୍ଟ, କାରଣ ଗାର୍ଡର ଟପ୍ଲିଂର କିଛି ରିଜିନ୍ ବି ହେଇଥାଇପାରେ ଆଫ୍ଟର୍ ଟପ୍ଲିଂ ବ୍ରେକିଂ ଆଉ ସିକ୍ୱେନ୍ସଟାକୁ, ତ ଆମେ ଟୋଟାଲ୍ ଆଙ୍ଗେଲ୍ଟାକୁ ଏକ୍ଜାମିନ୍ କରୁଛୁ, ୱିଲ୍ ଗିଭ୍ ଏ ରିପୋର୍ଟ ଟୁ କମ୍ପ୍ୟାକ୍ଟ। ଯେହେତୁ ଗାର୍ଡରଟା ପଡ଼ିଗଲା ଆଣ୍ଡ ପଡ଼ିଗଲା ଇନ୍ ଏ ରିଭର୍ସ ବେଣ୍ଡିଂ ଡିରେକ୍ସନ୍, ଦ୍ୟାଟ୍ ଇଜ୍ ୱାନ୍ ଅଫ୍ ଦି ରିଜିନ୍ କାହିଁକି ଗାର୍ଡର କ୍ରାକ୍ ହେଇଯାଏ। ସେଇଟା ଆମେ ଏଜେନ୍ସି ସେଇଟା ବୋଧେ କେଉଁ ପୋଜିସନ୍ରେ ଥିଲେ ତାଙ୍କୁ କାହିଁକି କାଢ଼ିଛନ୍ତି ଆମେ ତାଙ୍କୁ ପଚାରିବୁ, ସେଇଟା ଆମେ ତାଙ୍କୁ ପଚାରିବୁ କ'ଣ ପାଇଁ ସେମାନେ କରିଥିଲେ, ସେଇଟା ତ ଆମର ଏଠିକାର ଯାହା ଅଫିସିଆଲ କହୁଛନ୍ତି, ସେ ତ ଆମର ଫିଲ୍ଡ ଅଫିସିଆଲ ଜାଣିନାହାନ୍ତି କହୁଛନ୍ତି, ୱି ଆର୍ ଇନଭେଷ୍ଟିଗେଟିଂ। କେନ୍ଦ୍ରାପଡ଼ାରୁ ଅନୁରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।